हाय हेलो जाकରେ ପଡେ ବାହାରିଲୁ ବର୍ଷା ଚେଚୁଛି ମତେ ବର୍ଷା ଯିବୁ ମାଛ ନେଇକି ଆସିବୁ ଭଲ ନି ମଡୁ ଦେଖୁ ଭଲ ନି ମଡା ଜୋର ବର୍ଷା ହେଲାଣି ଜଲ୍ଦି ଚାଲ ଯିବା ଆଜି ଯିବା ବାହାଘରକୁ। ଆମ ରାତିରେ ଗୋଟେ ବାହାଘରିଆ ଅଛି ରାଜନଗର ଆଳି ରାଜନଗର ଆଳି କଣ ସେ ଜାଗା ନାଁଟା ମନେ ନାହିଁ ଲୋକେସନ ଆଇଛି କିନ୍ତୁ ରାଜନଗର ଆଳିଟା ବାହାଘର ରାତିକି ଅଛି ତାହେଲେ ବର୍ତ୍ତମାନ ଯେ ମାଛ ଆଣିବା ବର୍ଷା ଚୁଙ୍ଗୁଡ଼ି ହଉ ଯାହା ଗୋଟେ ନେଇକି ଯାଏ ଚାଲ ଗଳି ପଇଲେ ବୁଝିଲୁ ମାଛ ଗଲା କୁଆଡ଼େ ସକାଳୁ ସକାଳୁ ଚୁନା ମାଛ ନେଇଯିବା ବୁଝିଲୁ ଜୁହାର ହେଲାଣି ନା ଜୁହାର ହେଲାଣି ଘେରି ଭାଙ୍ଗିକିନି ଆଇଲେ ବୁଝିଲୁ ହଁ ଚୁନା ବାଳିଆ ପଟି ଫାଳିଆ ପଟି ପଡ଼ିକି ଦେଖାଉଛି ଭାଇ ବୁଝିପାରିଲୁ ବୁଆ ନା ବାଳିଆ ପଟିରେ ଅଛି ନେଇଯିବା ବେଶୀ ନୁହଁ ଅଧ କିଲୋ ଚୁନା ଆଣିଲେ ହେଇଯିବ ନଈ ଚୁନା ଖାଇବନି ଆନ୍ଧ୍ରା ଖାଇବ କି ଆସି ତାହେଲେ ଦେଖିବା ସେ ଆଣୁଛନ୍ତି ଦେଖିବା ତାହେଲେ ଗୋଟେ ନା କ'ଣ ଭାଇ କଙ୍କଡ଼ା ବୁଢ଼ା ବୁଢ଼ା ତା ନେଇକିନି ଯିବେ ବୋଲି ବାଛିକିନି ଦେବେ ବାଛି ଦେଇ ସାରିଲା ଲୋକ ଯଦି ଭିଡ଼ ହେଲାଣି ମୋତେ ମିଳିବ ବରଦା